ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି 2021 ମସିହା ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, 2021 ମସିହାରେ ପିଛା ରାଶିର ରାଶିଫଳ କିପରି ରହିବ ଏହା ସମ୍ପର୍କରେ ଆଲୋଚନା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିତ୍ ଅଶୋକ କୁମାର ମହାପାତ୍ର ସାର। ଚାଲନ୍ତୁ ସାର୍ଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ବିଛା ରାଶି ସମ୍ପର୍କରେ ଜାଣିବା। ନମସ୍କାର ସାର୍। ନମସ୍କାର। ବିଛା ରାଶି କିପରି ରହିବ 2021 ମସିହାରେ ଏହା ସମ୍ପର୍କରେ ଆମ ଦର୍ଶକ ବନ୍ଧୁମାନଙ୍କୁ କିଛି କୁହନ୍ତୁ। ହଁ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ବିଛା ରାଶି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ରାଶି। 2021 ବର୍ଷ ଆପଣମାନଙ୍କର ଅନେକାଂଶରେ ମଙ୍ଗଳମୟ ହେବ ଏବଂ ବିଶେଷ କରି ଏହି ରାଶି ସ୍ୱତନ୍ତ୍ର ଭାବରେ ଯଦି କୁହାଯାଇଥାଏ ତିନୋଟି ନକ୍ଷତ୍ର ବିଶିଷ୍ଟ ପରିଚାଳିତ ହୋଇଥାଏ। ଗୋଟେ ହେଉଛି ବିଶାଖା ନକ୍ଷତ୍ର ବିଛା ରାଶି 16/8, ଆଉ ଗୋଟେ ଅନୁରାଧା ନକ୍ଷତ୍ର ବିଛା ରାଶି 17/8, ଆଉ ଗୋଟେ ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8। ଯେଉଁମାନଙ୍କର ଜାତକ ଅଛି ସେମାନେ ତ ନିଶ୍ଚିତ ଭାବରେ ସତର୍କ ହୋଇପାରିବେ, ଯେଉଁମାନଙ୍କର ଜାତକ ନାହିଁ ତ ସେମାନଙ୍କର ନାମ ରାଶିରୁ ଯେଉଁଟାକି ଜାତକ ବିଚାର କରିବାର ପ୍ରକ୍ରିୟା ଭଗବାନ ପୁରୁଷୋତ୍ତମ ତିଆରି କରିଛନ୍ତି, ତ ସେଥିପାଇଁ ନାମର ପ୍ରଥମ ଲେଟର ନା ନି ନୁ ନେ ନୋ ଯା ଜି ଜୁ ଜେ ଜୋ ଏଇ ଲେଟର ଅନୁସାରେ ଯଦି ଆପଣଙ୍କର ନାମ ପଡ଼େ ତାହେଲେ ଆପଣ ବିଛା ରାଶି ବୋଲି ଜାଣିପାରିବେ। ତ ବିଛା ରାଶି ତ ଆପଣମାନେ ନିଶ୍ଚୟ ଜାଣିବେ, ଯଦି ଲକ୍ଷଣ ହିସାବରେ କୁହାଯାଇଥାଏ ତାହେଲେ ବିଛା ରାଶିର ଲକ୍ଷଣ ସ୍ୱରୂପ ଯଦି ପୁରୁଷଟିଏ ହେଇଥିବ ତାହେଲେ ତାର ରୂପ କାନ୍ତି ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ଥିବ, ଗୋଲ ମୁଖମଣ୍ଡଳ, ମୋଟାଳିଆ ଚେହେରା, କୁଚିକୁଚିଆ କେଶ, କୃପଣ ସ୍ୱଭାବ, ଆର୍ଥିକ ସଙ୍କଟରେ ବହୁତ ସତର୍କ ହୋଇଥାଏ ଏବଂ ଜ୍ଞାନବନ୍ତ, ଦୟାବନ୍ତ, ବୁଦ୍ଧିବନ୍ତ, ଶିକ୍ଷା ଦୀକ୍ଷାରେ ଯୋଗ୍ୟତା ଥିବା ସହିତ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଥାଏ। କଳା ଏବଂ ସାଂସ୍କୃତିକ କ୍ଷେତ୍ରରେ ତାର ବିରାଟ ଧରଣର ପାରଦର୍ଶିତା ମଧ୍ୟ ସେ ଲାଭ କରିଥାଏ। ଯଦି ମହିଳାଟିଏ ହୋଇଥିବ ତାହେଲେ ନିଶ୍ଚିତ ମାତ୍ରାରେ ମାଧୁର୍ଯ୍ୟର ଗୁଣ ସହିତ ରୂପକାନ୍ତିରେ ନିଶ୍ଚିତ ଭାବରେ ମଣିମୁକ୍ତା ଭଳିଆ ଚେହେରା ଝଲସୁଥିବ ଏବଂ ବିଶେଷ ଭାବରେ ଦିବ୍ୟ କାନ୍ତି ଚେହେରା ସହିତ ସୌନ୍ଦର୍ଯ୍ୟ କାଟିବାରେ ସେ ରୂପମତୀ ଏବଂ ଗୁଣବତୀ ଭାବରେ ସମ୍ମାନିତ ହେଉଥିବ। ସୁନ୍ଦର ଗୃହିଣୀ ଏବଂ ସୁନ୍ଦର କନ୍ୟା ଏବଂ ଶିକ୍ଷା, ଗାଣିତିକ ବିଦ୍ୟା, ଗାନ୍ଧାର ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଆଇନ କାନୁନ କ୍ଷେତ୍ରରେ ସେ ସାମାଜିକ ସ୍ତରରେ ବାରି ହୋଇ ପଡ଼ୁଥିବ ଏବଂ ମୋଟାଳିଆ ଚେହେରା ସହିତ ଗୌରବର୍ଣ୍ଣ ଏବଂ କୁଚିକୁଚିଆ କେଶକୁ ନେଇ ଯେଉଁଟା ନାରୀଟିଏ ମଧ୍ୟ ଆଭୂଷଣ ହୋଇଥାଏ। ଆଉ ଶେଷ ମୁମେଣ୍ଟରେ ସୁନ୍ଦର ଗୃହିଣୀ, ଗୃହକୁ ଭଲ ପାଇବା, ସାଜସଜ୍ଜା ପ୍ରକ୍ରିୟାରେ ନିଜକୁ ସାମିଲ ରଖିବା ଏବଂ ପିଲାମାନଙ୍କ ପ୍ରତି ସ୍ନେହ ମମତାରେ ବାନ୍ଧି ହେଲା ଭଳି କାର୍ଯ୍ୟ ମଧ୍ୟ କରିଥାଏ। ଯଦି ଛାତ୍ରଛାତ୍ରୀମାନେ ହୋଇଥିବେ ଅତ୍ୟନ୍ତ ଜ୍ଞାନୀ ସୁଜ୍ଞାନୀ ସମ୍ପନ୍ନ, ଅଳ୍ପ ପରିଶ୍ରମରେ ଅଧିକ ବିଦ୍ୟା ହାସଲ କରିବା, ଗୁରୁଜନ ଭକ୍ତି, ଦେବ ଦିଜ ଭକ୍ତି ମାଧ୍ୟମରେ ମଧ୍ୟ ସେ ପରିଚିତ ହେଉଥିବେ। ବିଜ୍ଞାନ, ଗଣିତ, ସଂସ୍କୃତ ଏବଂ ଯେଉଁଟା ଇଂରାଜୀ କ୍ଷେତ୍ରରେ ସେ ତାଙ୍କର ପାରଦର୍ଶିତା ଲାଭ କରି ଶେଷରେ ମେଡ଼ିକାଲ ମେଡ଼ିସିନର ଚିକିତ୍ସା ବା ମେଡ଼ିକାଲ ମେଡ଼ିସିନରେ ସାମିଲ ହୋଇ ଏ ଦୁନିଆରେ ଜଣେ ଭଲ ମଣିଷ ପରି ମଣିଷଟିଏ ହୋଇପାରିଥିବେ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଲକ୍ଷଣ ଅନୁଯାୟୀ ବିଛା ରାଶିର ଯେଉଁଟାକି ସମସ୍ତ ପ୍ରକ୍ରିୟା, କିନ୍ତୁ ଏବେ ଯଦି ଆମେ ରାଶିଫଳ ସମ୍ପର୍କରେ ଆଲୋଚନା କରିବା ତାହେଲେ ଦେବଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଥିବା ଯୋଗୁଁ ଏ ରାଶି ପାଇଁ ସ୍ୱତନ୍ତ୍ର ଭାବରେ କିଛି କ୍ଷୟକ୍ଷତିର ଯୋଗ ରହିଛି। ଆଉ ବିଛା ରାଶି ପାଇଁ ସ୍ୱାସ୍ଥ୍ୟ ନିମିତ୍ତ ତୃତୀୟ ସ୍ଥାନରେ ବୃହସ୍ପତି ଥିଲେ ରୋଗାଗ୍ରସ୍ତ କରାଏ, ଯେଉଁଟାକି କିଛି ଗୁପ୍ତ ବାୟୁବାତ ଯନ୍ତ୍ରଣା ରୋଗରେ ଛଟଫଟ କରାଏ, ପାରିବାରିକ ଦୁଃଖ ଜମେ, ଅଯଥା ଖର୍ଚ୍ଚାନ୍ତି ହୁଏ, ମେଡ଼ିକାଲ ମେଡ଼ିସିନ ଦ୍ୱାରା ଉପଶମ ମିଳେ ନାହିଁ ଏବଂ ବିଶ୍ୱାସ ଯଦି ଆପଣ ନିହାତି ଭାବରେ ରଖି ଦେବ ପୂଜା, ଦେବ ଦିଜ, ଦାନ ଦକ୍ଷିଣା କରନ୍ତି ଏ ରୋଗରୁ ନିଶ୍ଚିତ ଭାବରେ ଉପଶମ ମିଳେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟତଃ ମଧ୍ୟମ ରୁହେ। ଯଦି ଆମେ ପାରିବାରିକ କ୍ଷେତ୍ର କଥା ଚିନ୍ତା କରିବା ବିଛା ରାଶିରେ ପରିବାରକୁ ନେଇ ଉତ୍ତମ ବୁଝାମଣା ରହିବ, ଦାମ୍ପତ୍ୟ କଳହର ଯୋଗ ଅଛି, ସାଧାରଣ କଥାକୁ ନେଇ ଚିଡ଼ଚିଡ଼ାର ସ୍ୱଭାବ, ପିତୃମାତୃଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ଅଯଥା ଖର୍ଚ୍ଚାନ୍ତି, ସଞ୍ଚିତ ଅର୍ଥ ନଷ୍ଟକୁ ନେଇ ପରିବାର ଭିତରେ ଏକ ପ୍ରକାର ଯେଉଁଟାକି ବୁଝାମଣା ରହିନପାରେ। କିନ୍ତୁ ଯଦି ଆମେ ବିବାହ ଏବଂ ପ୍ରେମ ପ୍ରଣୟ କଥା ଚିନ୍ତା କରିବା ଏ ରାଶିରେ ଯେଉଁମାନେ କପୁଲ ଅଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଚାଲିଛି। ଏମାନେ ସୁନ୍ଦର ଯେଉଁଟା ରୂପବାନ ଗୁଣବାନ ସୁନ୍ଦର ଗୃହିଣୀ ଏବଂ ସୁନ୍ଦର ଯୁବକ ଯୁବତୀ ଚୟନରେ ସାଫଲ୍ୟ ମଣ୍ଡିତ ସହିତ ନାରୀମାନଙ୍କର ଭଲ ପାଇବାକୁ ନେଇ ଏମାନେ ଦୁଇ ପାଦ ଆଗକୁ ଅଗ୍ରସର ହେବେ ଏବଂ ଚୌରା ଶିବ ପାର୍ବତୀଙ୍କ ପରି ଭଲ ପାଇବା ଏବଂ ଲେଲା ମଜନୁ ପରି ଭଲ ପାଇବା ଭଳି ଉଦାହରଣ ସୃଷ୍ଟି କରିବା ଏବଂ ଘୁରି ବୁଲିବା, ପ୍ରତ୍ୟେକଟି କାର୍ଯ୍ୟକୁ ହସ୍ତକ୍ଷେପ କଲା ଭଳି ସମୟ ମଧ୍ୟ ଚାଲିଛି। ବେକାରୀ ଦୂରି ହେବ ଏବଂ ବେକାରୀମାନେ ଯୁବକ ଯୁବତୀ ଚୟନରେ ସୁନ୍ଦର ପ୍ରକ୍ରିୟା ପାଇପାରିବେ। ଅବଶ୍ୟ ବୈବାହିକ କ୍ଷେତ୍ରରେ କିଛି ପରିମାଣର ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଯଦି ଆମେ ଶିକ୍ଷା ଏବଂ ଯେଉଁଟାକି ଆପଣଙ୍କର ଉପାଧି କ୍ଷେତ୍ର କଥା ଚିନ୍ତା କରିବା ତାହେଲେ ବିଛା ରାଶିର ଶିକ୍ଷା ଉପାଧି କ୍ଷେତ୍ରକୁ ନେଇ ପ୍ରାୟତଃ ଅଭିଭାବକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ,
ପୁରୁଷ ମାନେ ହୁଅନ୍ତୁ ପ୍ରାୟତଃ ଏ ବର୍ଷ 2021 ମସିହା ସେମାନଙ୍କର ମାନସିକ କ୍ଷେତ୍ରରେ ଦ୍ୱିପାଦ ଅଗ୍ରସର ହେବେ, ମାନସିକ ସମ୍ପୂର୍ଣ୍ଣ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଯେଉଁଟା ହସ୍ତକ୍ଷେପ କରି ସାଧାରଣତଃ ପ୍ରଶଂସା ଅର୍ଜନ କରିବେ, ଉପାଧି ଏବଂ କୌଣସି ଯେଉଁଟା ପୁରସ୍କାର ଭାବରେ ନିଜର ଏରିଆ ଅଞ୍ଚଳରେ ସୁନାମ ଅର୍ଜନ କରିବା ସହିତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଗବେଷଣା ପୂର୍ବକ ପ୍ରତ୍ୟେକ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିପାରିବେ। ଯଦି ଭୂ ସମ୍ପଦ ଏବଂ ଯାନବାହନ କଥା ଆମେ ଚିନ୍ତା କରିବା ବିଚାର ଆସି ପାଇଁ, ତାହେଲେ ପ୍ରାୟତଃ 2021 ବର୍ଷ ଭୂ ସମ୍ପଦ କାରବାରରେ ମଧ୍ୟମ ଫଳ ପ୍ରାପ୍ତି ହେବ। ଗୁଡ଼ାଏ ଚାଷ ଉପକରଣ ଜମିକୁ କ୍ରୟ କରିବା ପାଇଁ ସିଦ୍ଧାନ୍ତ ନେବେ ଏବଂ ଘର ତିଆରି କରିବା ପାଇଁ ଜମି ଭୂମି ମଧ୍ୟ କ୍ରୟ କରିବାର ସୁଯୋଗ ପ୍ରାପ୍ତ ହେବେ। କେହି କେହି ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବ। ପ୍ରାୟତଃ ଦେଖିବାକୁ ଗଲେ ଭୂ ସମ୍ପଦ କାରବାରରେ ସାଫଲ୍ୟ ମଣ୍ଡିତ ସହିତ ଯାନବାହନ କଥା ଯଦି ଚିନ୍ତା କରିବା, ବର୍ଷର ଶେଷ ଭାଗ ଆଡ଼ିକି କୌଣସି ପୁରାତନ ଯାନକୁ କ୍ରୟ କରିବା ପାଇଁ ମନୋନିବେଶ ମଧ୍ୟ କରିପାରନ୍ତି। ଯଦି ଆମେ ସରକାରୀ କର୍ମ କଥା ଚିନ୍ତା କରିବା ବିଚାର ଆସିଲେ, ତାହେଲେ ସରକାରୀ କର୍ମକୁ ନେଇ ଏ ବର୍ଷ ପ୍ରାୟ ଯେଉଁମାନେ ସରକାରୀ ସ୍ତରରେ ସାମିଲ ଅଛନ୍ତି, ବେସରକାରୀ ସ୍ତରରେ ସାମିଲ ଅଛନ୍ତି, ଏମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଚାଲିଛି। ଆଉ ଏମାନେ ନିଜର କର୍ତ୍ତବ୍ୟ ପ୍ରଶଂସା ଏବଂ ନିଜର ନିଷ୍ଠା ବଜାୟ ରଖିବା ଦ୍ୱାରା, ନିଜର ଉଚ୍ଚ ପଦାଧିକାରୀମାନଙ୍କ ଦ୍ୱାରା ଏମାନେ ସମ୍ମାନିତ ହୋଇପାରିବା ସହିତ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସମ୍ମାନ ହୋଇପାରିବେ। ପ୍ରତ୍ୟେକଟି ସୌଭାଗ୍ୟ ଫଳ ସହିତ ସ୍ଥାନାନ୍ତରିତ ଏବଂ ନିଜର ଆତ୍ମୀୟ ପାରିଷଦ ବର୍ଗଙ୍କ ଦ୍ୱାରା ସମ୍ମାନିତ ପୁରସ୍କୃତ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ପଦୋନ୍ନତିର ଯୁଗକୁ ନେଇ ସରକାରୀ କର୍ମ ପ୍ରାୟତଃ ଭଲ ଅଛି। ଯେଉଁମାନେ ବେସରକାରୀ କଳକବଜା ଲାଇନ୍ରେ ସାମିଲ ଅଛନ୍ତି, ନାଟ୍ୟ ଚଳଚ୍ଚିତ୍ର ଫିଲ୍ମ ସିରିଏଲ୍ କ୍ଷେତ୍ରରେ ସାମିଲ ଅଛନ୍ତି, ଏମାନେ ପ୍ରଚୁର ଲାଭବାନ ହେବାର ମଧ୍ୟ ଯୋଗ ସୂଚନା ରହିଛି। ଏବଂ ଯଦି ଆଇନ କାନୁନ କ୍ଷେତ୍ର କଥା ଚିନ୍ତା କରିବା, ଏ ବର୍ଷ ପ୍ରାୟତଃ ବିଚାର ଆସିଲେ ଆଇନ କାନୁନକୁ ନେଇ ଦ୍ୱିପାଦ ଆପଣ ନିଶ୍ଚିତ ଭାବରେ ଦୁଃଖ କଷ୍ଟ ଭୋଗିବାର ସମ୍ଭାବନା ଅଛି। ସାଧାରଣ କଥାକୁ ନେଇ ସାମାଜିକ ପ୍ରତିଷ୍ଠା କ୍ଷୁର୍ଣ୍ଣ ହେବ। ଭାତୃ ବିବାଦ ଏବଂ ପୈତୃମାତୃଙ୍କର ଇନହେରିଟାନ୍ସକୁ ନେଇ ଆପଣଙ୍କର କୌଣସି କଷ୍ଟ ପାଇବାର ମଧ୍ୟ ଆମର ସମ୍ଭାବନା ରହିଛି, ଯେଉଁଟାକି ଥାନା କୋର୍ଟ କଚେରୀ ପର୍ଯ୍ୟନ୍ତ ଆପଣଙ୍କର ମାମଲା ଲାଗିପାରେ। ନାରୀ ପୀଡ଼ା ବା ମିଥ୍ୟା ଅପବାଦ ମାନହାନିକୁ ନେଇ ଏ ବର୍ଷଟି ପ୍ରାୟତଃ ଆଇନ କାନୁନ ଲାଗି ରହିବ। ଏବଂ ଯଦି ଆପୋଷୀ ସମାଧାନ ପାଇଁ ଆପଣ ଚିନ୍ତା କରିବେ, ତାହେଲେ କଳା କୋର୍ଟ ପିନ୍ଧା ଲୋକ ଓକିଲମାନଙ୍କର ଦ୍ୱାରସ୍ଥ ହେଲେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ମଧ୍ୟ ପ୍ରାପ୍ତି ହେବେ। ଯଦି ରାଜନୀତି ଏବଂ ସାମାଜିକ କଥା କଥା ଆମେ ଚିନ୍ତା କରିବା, ତାହେଲେ ବିଚାର ଆସି ପାଇଁ ରାଜନୈତିକ ନିମିତ୍ତ ଉତ୍ତମ ସମୟ ଶୁକ୍ର ମଙ୍ଗଳଙ୍କର ଯୋଡ଼ି ଆପଣଙ୍କର ପ୍ରତ୍ୟେକଟି ରାଜନୈତିକ ବାତାବରଣକୁ ସାଫଲ୍ୟ ମଣ୍ଡିତ କରିବ। ଦଳଗତ ବିଶେଷରେ ମୁଖ୍ୟ ଭାବରେ ଚୟନ ହେବେ। ଦଳର ଅଦଳ ବଦଳ କ୍ଷେତ୍ରକୁ ନେଇ ଆପଣ ପ୍ରତ୍ୟେକଟି ସଫଳତା ଆପଣ ହାତ ମୁଠାରେ ରଖିପାରିବେ ଏବଂ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ଅର୍ଜନ କରିବା ସହିତ ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶରେ ଆପଣ ସାମିଲ ରହି ସାମାଜିକ ପ୍ରତିଷ୍ଠା ପାଇବା ପାଇଁ କୌଣସି ଉପକାର ନିମିତ୍ତ ବା ସାମାଜିକର ଉନ୍ନତିକରଣ ନିମିତ୍ତ କିଛି ଆପଣ କର୍ତ୍ତବ୍ୟ କରିପାରନ୍ତି। ଦେବାଳୟ ଅନୁଷ୍ଠାନ ମଠବାଡ଼ି ଆଶ୍ରମ ଏସବୁ କାର୍ଯ୍ୟରେ ସାମିଲ ରହି ଆପଣ ଆପଣଙ୍କର କର୍ତ୍ତବ୍ୟକୁ ପ୍ରଶଂସା ଅର୍ଜନ କରିବା ସହିତ ସାମାଜିକ ପ୍ରତିଷ୍ଠାରେ ମଧ୍ୟ ଲୋକପ୍ରିୟତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ବିଚାର ଆସିର 2021 ମସିହାର ବାର୍ଷିକ ରାଶିଫଳ। ଏବେ ତ ଶୁଭ ସମୟ ଆପଣଙ୍କ ପାଇଁ ପ୍ରାୟତଃ ମଧ୍ୟମ ଅଛି, ଶୁଭଫଳ ଗ୍ରହଣ କରିବେ। କୌଣସି ଅଶୁଭତ୍ରରୁ ରକ୍ଷା ପାଇବା ପାଇଁ ହେଲେ ଏ ବର୍ଷ ସାରା ଆପଣଙ୍କର ଶୁଭ ରଙ୍ଗ ଲାଲ ରଙ୍ଗ। ଶୁଭ ଦେବତା ହେଉଛନ୍ତି ପ୍ରଭୁ ସଙ୍କଟମୋଚନ ହନୁମାନ। ଆପଣଙ୍କର ଶୁଭ ବାର ହେଉଛି ମଙ୍ଗଳବାର ଏବଂ ଶୁଭ ରତ୍ନ ହେଲା ଆପଣଙ୍କର ରେଡ଼୍ କୋରାଲ ଅର୍ଥାତ୍ ମୁଙ୍ଗା ପୋହଳା ରତ୍ନ। ଯଦି ବର୍ଷ ସାରା ଆପଣ ମୁଙ୍ଗା ପୋହଳା ରତ୍ନକୁ ରୂପାରେ ହେଉ ସ୍ୱର୍ଣ୍ଣ ଧାତୁରେ ହେଉ ଅନାମିକା ଅଙ୍ଗୁଳିରେ ମୁଦ୍ରିକା ଆକାରରେ ଧାରଣ କରନ୍ତି, ମଙ୍ଗଳମୟ ସତ୍ୟ ପ୍ରଭୁ ମଙ୍ଗଳବାର ଦିନ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଆପଣ ଦର୍ଶନ ପୂର୍ବକ ଲବଙ୍ଗ ତୁଳସୀର ମାଳା ପ୍ରଭୁଙ୍କ ଅର୍ପଣ ସ୍ୱରୂପ, ଯଦି ଆପଣ ବଜରଙ୍ଗ ବାଣ ପାଠ କରନ୍ତି, ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପିସତ ଲୋକ ଉଜାଗର ଏହି ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରାନ୍ତି, ତାହେଲେ ଏ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ସହିତ ଦିନ ଗୁଡ଼ାକ ବେଶ ହସରେ ଖୁସିରେ କଟିବ। 2021 ବର୍ଷ ପ୍ରଭୁ ଜଗନ୍ନାଥ ଆପଣଙ୍କର ଉତ୍ତରରୁ ଉତ୍ତରତର ଉନ୍ନତି ମଧ୍ୟ କରିପାରିବେ। ଜୟ ଜଗନ୍ନାଥ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ରାଶି ସମ୍ପର୍କରେ ବହୁତ କିଛି କହିଲେ, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ବି କାର୍ଯ୍ୟକ୍ରମଟି ବହୁତ ଭଲ ଲାଗିଥିବ। ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେବା ରହୁଛି। ନମସ୍କାର।